ଦିନ ଏମିତି ଖାଲି ନ ଖାଇକି ବସିଥିବି ଏମିତି, ସେଥିପାଇଁ ଖାଇବାକୁ ତ ବାହାରୁ ବି ଅଣାହେଉଛି, କେତେ ଦିନ ବାହାରୁ ଆଣି ଆଉ ଖାଇବି, କିଛି ତ ଇଏ ହେଉନି, ସେଥିପାଇଁ ଆଜି ଏଠି ରୋଷେଇ କରିକି ହିଁ ଖାଇବି। ମୁଁ ସେଦିନ ବି କହିଥିଲି ଫାଷ୍ଟ ଦିନ, ତ ସେଥିପାଇଁ ଆଣିକି ରଖିଛି, ରୋଷେଇ କରିକି ହିଁ ଆଜିଠୁ ଖାଇବି ଆଉ, ବାହାରୁ ଆଉ କେତେ ଟଙ୍କା ଦେଇକି ନେଇକି ଆସିବି। ଆପଣଙ୍କ ସ୍ୱାମୀ ଆପଣ କହୁଛନ୍ତି ପାଚେରୀ ଡେଇଁକି ପଳେଇଲେ, ତାପରେ ଏବେ ଦୁଇ ରାତି ହେଲାଣି ଆପଣ ଏଠି ସେମିତି ଅଛନ୍ତି, ଏବେ କିଏ ଆସୁଛନ୍ତି କି ଶ୍ୱଶୁର ଘର ଲାଗୁ କିଏ କଥା ହେଉଛନ୍ତି? ନା ନା, କଥା ତ କେହି ହେଉନାହାନ୍ତି। ଶ୍ୱଶୁର କାଲି ଆସିଥିଲେ, ମୋତେ ଦେଖିଲେ ବି, ତାପରେ ଓଲଟା ସାହି ଲୋକଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଲେଖିକିରି ବାହାର କରିଦିଅ ବୋଲି, କିନ୍ତୁ ସାହି ଲୋକ ମନା କରୁଛନ୍ତି। କେତେବେଳେ ଆସିଥିଲେ? କାଲି ଖରାବେଳେ, ଯେତେବେଳେ ପୋଲିସ ଅଫିସର ମାନେ ଆସିଥିଲେ, ଆସ୍ପି ଆଉ ଆମର SDPO ସାର୍ ସବୁ ଆସିଥିଲେ, ଯେତେବେଳେ ଆସିଥିଲେ ମାନେ ବାହାରକୁ, କବାଟ ଖୋଲିନଥିଲେ, ଗ୍ରିଲ୍ ସେପଟେ ଥିଲେ ଶ୍ୱଶୁର, ଏପଟେ ଥିଲେ ପୋଲିସ ଷ୍ଟାଫ୍, ତାପରେ ଆସିକି ଅଣଦେଖା କରିକି ହିଁ ଯାଇଥିଲେ। ତାପରେ ସେ ସବୁ ସାହି ଲୋକଙ୍କୁ ଯାଇକି ଅନୁରୋଧ କରୁଛନ୍ତି କି ଆଙ୍କୁ ଲେଖିକି କେମିତି ଆପଣମାନେ ବାହାର କରିଦିଅନ୍ତୁ, ତ ସେମାନେ ନାରାଜ ହେଇକି କହିଲେ ନାହିଁ ଆମେ କାହିଁ ବାହାର କରିବୁ, ବହୁତ ଆଉ ଆପଣ ବାହାର ବସେଇଛନ୍ତି, ଏମିତି କିଛି ଲେଖିକି ମାନେ ଲେଖିବା ପାଇଁ ମନା କରିଥିଲେ ସାଇନିକି। ତାପରଠୁ ସେମାନେ ଘରେ ଅଛନ୍ତି, ମୁଁ ବାହାରେ ଅଛି ଆଉ, ସେମାନେ ମୋତେ ନେଉ ନେବାର ନାହିଁ କି ମୁଁ ବି ଏଠୁ ଉଠିବାର ନାହିଁ ଆଉ, ଯେତେ ଦିନ ନ ନେଇଛନ୍ତି ମୁଁ ଏଠୁ ଉଠିବିନି। ଆପଣ କବାଟ ଠକ୍ ଠକ୍ କଲେ ଶୁଣୁଛନ୍ତି ନା କ'ଣ କହୁଛନ୍ତି? ନା ବିଲକୁଲ ନାହିଁ, କାଲି ତ ଯେଉଁ ପୋଲିସ ଷ୍ଟାଫ୍ ଆସିଥିଲେ ସେମାନେ ବି କଣ୍ଡୋନ ନ କରିଥିଲେ, କେହି ବି ଶୁଣିଲେନି। ତାପରେ ତାଙ୍କ CCTV ଫୁଟେଜ୍ ଲଗାଇଛି ନା, ତାପରେ ସେଠି ଦେଖିକି ସେ ନିଜେ ଆସିଲେ।